नमस्कार बिग ब्रेकिंग न्यूज को स्वागत करुछी मु शक्ति जमळी भाबरे कहा जाउथुला लगातार भाबरे 6000 रे सीमित रहुथुला दैनिक संक्रमण एवं एक कथा मध्य कहा गला जे होयत प्लाटियु स्थिति को आसी जाइछि कोरोना संक्रमण आउ बढ़िबो नाही धीरे धीरे खसिबा आरंभ हबो किंतु आज गत 24 घंटार जो तथ्य आसी कोरोना पॉजिटिव संख्या 8000 पार कर राज्य में कोरोना पॉजिटिव संख्या जहाँकि एक सर्वकालीन रेकर्ड कोरोना पॉजिटिव दृष्टि जदि देखा जीवो गत 24 घंटे 8386 कोरोना पॉजिटिव चिन्हट होती और सबुठ गुरुत्वपूर्ण खोर्धा जिलार स्थित पखापाखि 2000 पहुँची जा 1800 रु अधिक पॉजिटिव चिन्हट होती केवल खोर्धा जिलार 1840 पॉजिटिव खोर्धा जिलार चिन्हट होती गत 24 घंटे खोर्धा जिलार स्थित संगीन होवारे लगी भितर आसुची भुवनेश्वर राजधानी भुवनेश्वर रे बड़ धरणर पॉजिटिव सामना को आसी सहित आम जो देखा अन्य जो जिला गुड़िक जो थे कि अधिक पॉजिटिव रेकर्ड कर अनुगुल जिला हठात ये संख्या बढ़ी जाइए 347 पॉजिटिव गत 24 घंटे सामना को आटक 496 अर्थात 500 पखापाखि पहुँची कटक जिले में कोविड पॉजिटिव संख्या सेपर झारसुगुड़ा लगातार भाव में पड़ोसी छत्तीसगढ़ रु संक्रमण व्यापुची झारसुगुड़ा एक कथा बारंबार कहा जाता रोगी मैंने किभली भाव में अक्सीजेन पाँ चिकित्सा पाँ छटपट ही मरी जाऊँगी झारसुगुड़ा से चित्र सामना को आसुला स्वास्थ्य मंत्री जिला झारसुगुड़ा एवं सेठी संक्रमण संख्या 433 पहुँची नवरंगपुर 388 पहुँची संक्रमण संख्या संक्रमित संख्या एवं राज्य द्वितीय सर्वाधिक संक्रमित सुंदरगढ़ चिन्हट होती सुंदरगढ़ लगातार भाव में रेड आलर्ट रही आसी सुंदरगढ़ 933 पॉजिटिव गत 24 घंटे सामना को आसी गत 24 घंटे केते जन प्राण हर से तथ्य वर्तमान सुधा सरकारी भाव में दि जाना एवं ये तथ्य सामना को आसुची जे 8000 पार करी कोविड संक्रमित संख्या 8386 दिव्यज्योति महांती आम प्रतिनिधि जोड़ी होती दिव्यज्योति सरकार कहते डीएमईटी कहते जे प्लाटियु स्थिति को आसी जा बोध हुए आउ संक्रमण बढ़िबा नाही लगातार भाव में 6000 रु 7000 भितर रहुतला किंतु जो भाई भाव में आज 8336 पॉजिटिव आसी 8386 पॉजिटिव सामना को आसी तो वर्तमान स्थिति रे कौन कहा जाई पारिबो जे जो पूर्वरु जो चेतावनी दी जाइथिला जे संक्रमण 15000 पर्यंत पहुँची पारे ताठू अधिक आगे को जाई पारे से दिगर आगे को बढ़ुची कि वर्तमान देखंतु सत्यसाई आपण जो कथा कहिले स्वास्थ्य विभाग राज्य स्वास्थ्य विभाग जो दाबी करूथला राज्य रे कोरोना स्थिति प्लाटो स्टेज रे अछि अर्थात एठी समांतर गति रे वर्तमान रही कोरोनार स्थिति आम गत काली ताकु नहीं प्रश्न उठाइलु ये जो प्लाटु स्थितर सत्यता कौन प्लाटु स्थिति प्रकृत राज्य में अच्छी कि ये प्रश्न को आम उठाइलु तार एग्जाम्पल देलु जो राज्य में किभली गत 4 दिन भितर संक्रमण अनुपात रे टेस्टिंग हार कमी आप टेस्टिंग हार को देखिए से अनुपात रे संक्रमित हार कमुला नहीं आम कहीलु जो राज्य में प्रकृत में प्लाटो स्थिति अच्छी ना संक्रमित संख्या कमार कारण हूँ टेस्टिंग कमवा या प्रश्न उठाइलु आज तार सत्यता प्रमाण सामना को आसी आप देखु आज दैनिक संक्रमण गत 24 घंटे जो संक्रमित संख्या सामना को आसी 8386 संक्रमित चिन्हट होती जितेबले कि टेस्टिंग हार को आप देखिए आज सर्वाधिक टेस्टिंग हो राज्य में 42401 अर्थात टेस्टिंग बढ़ला बेलू संक्रमित संख्या बढ़ुची एक पूर्व विशेषज्ञ मैंने कहते जे राज्य में टेस्टिंग बढ़ावार आवश्यक रही कारण एटी अनेक लोक समागम रही आम जदि कोरोनार मुकबिला आमको जदि सफलता अच्छा भितर ताल आमको 3T उपर गुरुत्व देवा पड़ो केन्द्र जो नियम रही केन्द्र जो गाइडलाइन रही 3T को गुरुत्व दि टेस्टिंग ट्रेसिंग एंड ट्रीटमेंट या उपर गुरुत्व देवा पड़ो और विशेषज्ञ मैंने से कथा सूचाई देते कि सरकार टेस्टिंग को बढ़ाऊन जहाँ विभिन्न जगार चित्र आसला अनेक जगार लोक मैंने घंटा घंटा धरी टेस्टिंग अपेक्षा करते भी टेस्टिंग पाड़ी पड़ूला पुणी गोटे दिन से आसुले यह सब प्रसंग को नहीं आम प्रश्नवाची सृष्टि करते आज तार फलस्वरूप यही प्रसंग सामना को आसी आहरी टेस्टिंग को बढ़ावार आवश्यक रही आप देख लगातार भाव में एक कथा कही आसते प्रधानमंत्री रिव्यू करते मुख्यमंत्री मान सहित से जोर देते जे टेस्टिंग बढ़ा जाऊ खासकर RT-PCR टेस्ट संख्या वृद्धि कर किंतु राज्य रे से कथा उपर बोध हुए गुरुत्व दिया जाऊ नाही जोथि पाई कि राज्य सरकार
स्वास्थ्य विभाग मन मन खुशी होता आज आउ संक्रमण बढ़ुना किंतु टेस्टिंग न करी संक्रमण बढ़ुना एवं ताकु नहीं कि खुशी हवा एवं तार आज पर्दाफाश होती 8000 अधिक संक्रमित सामना को जो कथा राज्य सरकार कहते दिव्य जे 50000 अधिक टेस्टिंग करा वर्तमान केते टेस्टिंग करा जाउछि दैनिक एवं ए जो टारगेट कहा जाइतिला केबे से टारगेट रे पहुंचिबे सरकार देखंतु सत्य से आपण गत थर 2020 मसेरे संक्रमण जेतेबेले चरम स्थिति रे थिला जेतेबेले पीक रे थिला सेय समय रे सरकार स्वास्थ्य विभाग कहितिले राज्य रे दैनिक टेस्टिंग को 1 लाख करा जिवो ताहा त केबे संभव होइ नथिला पुणी पीक को जाय कोरोना निम्नगामी होइतिला एवं वर्तमान पुणी यहा द्रुत गति रे आगु बढ़ुची वर्तमान सरकार किछ दिन तळे कहितिले स्वास्थ्य विभाग कहितिला जे आमे टेस्टिंग को 50000 करिवु किंतु आजिका जो रिपोर्ट आसुची आज जतले 42401 टेस्टिंग कराइछि एई जो मासर जदि टेस्टिंग रिपोर्ट देखि हारहारी 35000 रहुची टेस्टिंग कैपेसिटी हमर ओडिसा रे एई टेस्टिंग कैपेसिटी को 50000 केबे कराइछि अर्थात राज्य सरकार निजे जो कथा कहउछन्ति जे 50000 टेस्टिंग करिवु आज पर्यंत छुई पारु नाहंती एवं जदि से टारगेट रे पहुंची थांते जदि 50000 अधिक टेस्टिंग हे थांता होय त आज ए जो पॉजिटिव संख्या आसी होय त आहुरी अधिक सामना को आसी थांता दिव्य मु आसीबे आपन पाखु परवर्ती समय कविता स्वयं प्रतिनिधि मध्य जोड़ी होइछंती भुवनेश्वर राजधानी भुवनेश्वर खोर्धा जिले में जो भली भाव में 1800 अधिक संक्रमित चिन्ह होइछंती गत 24 घंटा तो ता भितर भुवनेश्वर निश्चित रूपे सर्वाधिक रही भुवनेश्वर स्थिति दिनक दिन बिगड़बारे लगी 1840 पॉजिटिव आसी कविता आपण अच्छा राजधानी भुवनेश्वर में केमती स्थिति देखुं कि स्थिति बिगिड़बार लगी यदि कह जो किछि दिन रो जो टेस्टिंग चलता से भितर जो संख्या संक्रमित संख्या रही 6000 भितर सीमित रहा जो कह आज जो अपडेट कोरोना संक्रमित संख्या आ 8000 पार कर 8386 आज संक्रमित संख्या आ सर्वाधिक रही गत काली कथा जो कह 6000 रही आज 8000 आ सर्वाधिक गत काली खोर्धा रही 1092 रही आज जदि कह 1800 छुई ता सहित जदि कहिबा कि लोक राजधानी लोक केते सचेतन केते मास्क पिंधुछन्ति केते सामाजिक दूरता रहुची केते सानिटाइज यूज करछन्ति ताहा आपण ए जो हाट कथा आमे वर्तमान रहिछु 4 नंबर रे लोक केते सचेतन देखेबा पाई आउ जदि काली गत काली मु जेतबेले हॉस्पिटल जाइथिली सेठे हॉस्पिटल रो अव्यवस्था गोटी जगह रे टीका दिए जाउथिला अन्य सेही पाखरे ही किछि बाट छड़ी कि जो टेस्ट पाई लोक आसुथिले एवं रिपोर्ट पाई मध्ये आसुथिले आउ आज जो हाट कथा कहिबा 4 नंबर हाट को मध्ये जो जगह रे रहिथिला ताको अलग जगह को अणा जाइछि केमिति संक्रमण रे रोक लगा जाय परबो लोक मानको मध्ये सचेतन सृष्टि करा जाय परबो किंतु जदि एठी का कथा कहिबा 4 नंबर हाट वर्तमान जो तो भुवनेश्वर चित्र देखाउतला मो प्रतिनिधि कविता स्वाई 4 नंबर हाट रे सेठी व्यवसायी माने माछ बिक्री करुछन्ति बुझवार आज आइंसवाळी लोक माने आमिष किणवाप आसुचंती किंतु सेठी माछ बिकुथिबा लोक मुहरे मास्क पिंधुनांती नाक तळकु तांक मास्क रहिछि छोटो छुआ भी सेठी बुलुचंती बिना मास्क रे तो ये होउछि स्थिति पुलिस सेठी जगिछि पुलिस निजरा कर्तव्य पालन करुछि छिडा हाइक्री ना कि से कि मास्क पिंधिले सोशल डिस्टेंस रहिला कि नाही से ऊपर पुलिस रो ध्यान नाही केवल छिडा हाइक्री निजरा कर्तव्य पालन करुछंती पुलिस एभली भाव रे चालिछि चेकिंग कडाकडी राजधानी भुवनेश्वर रे नाक उपरकू वर्तमान पानी गलानी अर्थात स्थिति बिगड़बारे लगी लगातार भाव में भुवनेश्वर पर नुआपड़ार आम स्थिति जानवा नुआपड़े लगातार भाव में अधिक रु अधिक संक्रमित सामना को आसवे लगी युधिष्ठिर पटेल आम प्रतिनिधि नुआपड़ आम सहित जोड़ी होती नुआपड़ा जो भाई भाव में लगातार से अधिक संक्रमित चिन्हट हो लगातार कि आज देखा अन्य दिन तुलन आज जदि 233 आसी पॉजिटिव गत 24 घंटार जहाँ तथ्य कहि युधिष्ठिर नुआपड़ केमती रही वर्तमान स्थिति प्रशासन कौन पदक्षेप नौ
ଦେଖନ୍ତୁ ଶକ୍ତି ସାହି, ନୂଆପଡ଼ାର ସ୍ଥିତି ଯଦି କହିବା, ଆମେ ନୂଆପଡ଼ା ସ୍ଥିତି ପୁରା ବେହାଲ ହେଇକି ଅଛି। ନୂଆ ଗତ କିଛି ଦିନ ତଳେ ସର୍ବାଧିକ 500 400 ସବୁବେଳେ 400ରୁ 500 ସବୁବେଳେ ଉପରମୁହାଁ ହେଇକି କରୋନା ଗ୍ରାଫ ଥିଲା। ଆଜି କଥା ଯଦି କହିପାରିବା 233 ଯେଉଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯାହା ସୂଚନା ମିଳିଛି, ତ ଗୋଟେ କଥା ଏଠି କହିପାରିବା ଯେ କରୋନା ଟେଷ୍ଟିଂଟା କମିଯାଇଛି। କରୋନା ଟେଷ୍ଟିଂ କମିଯାଇଥିବା ଫଳରେ ଯାହାଫଳରେ ଯାହା ସଂକ୍ରମିତଙ୍କ ସଂଖ୍ୟା ଯେଉଁ କମ୍ ଆସିଛି, ଏଇଟାକୁ ଆମେ ଅନୁମାନ କରିପାରୁଛୁ। କାହିଁକିନା ବିଭିନ୍ନ ଜାଗାରେ କିଟ୍ ନଥିବାର ଅବ୍ୟବସ୍ଥା ଦେଖାଦେଉଛି, ତା ସହିତ ବିଭିନ୍ନ ମେଡ଼ିକାଲରେ କେଉଁଠି ଆନୁଷଙ୍ଗିକ ବ୍ୟବସ୍ଥା ଠିକ୍ ନାହିଁ, ସବୁ ବିଭିନ୍ନ ପ୍ରକାର ସମସ୍ୟା ନୂଆପଡ଼ା ଜିଲ୍ଲାରେ ମଧ୍ୟ ଦେଖାଦେଇଛି। ଆଉ ଏଠି ଯଦି ମୁଁ ସୂଚନା ଦେବାକୁ ଚାହିଁବି ଶକ୍ତି ସାହି, ଗତ କିଛି ଦିନ ତଳେ ଯେଉଁ ଦ୍ୱିତୀୟ ଲହରୀ ଜିଲ୍ଲାର 78 ଲୋକଙ୍କ ଜୀବନ ନେଇସାରିଲାଣି, ତ ଏହା ଏକ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। କାହିଁକିନା ନୂଆପଡ଼ା ଭଳି ଜିଲ୍ଲାରେ ଛତିଶଗଡ଼ ସୀମାକୁ ଲାଗିକି ରହିଛି, ଆଉ ଲୋକେ ଛତିଶଗଡ଼ରୁ ଯିବା ଆସିବା କରିକି ଯେଉଁ ସଂକ୍ରମିତ ସଂଖ୍ୟା ଦିନକୁ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି, ତ ଲୋକେ ବର୍ତ୍ତମାନ ଭୟଭୀତ ହୋଇକି ଅଛନ୍ତି। ଆଉ ଆଜି ଯେଉଁ 233 ଯେଉଁ ଆକ୍ରାନ୍ତଙ୍କ ଚିହ୍ନଟ ଆସିଛି, ଏହା ନିଶ୍ଚିତ ଭାବରେ ଟେଷ୍ଟିଂ ସଂଖ୍ୟା କମିଯାଇଛି, ତାହାରି ପାଇଁ 233 ଆସିଛି। ଅନ୍ୟଥା ଜିଲ୍ଲାରେ ଏବେ ମଧ୍ୟ ଯଦି ଟେଷ୍ଟିଂ ଠିକ୍ ଭାବରେ କରାଯିବ, ଅନେକ ଫିଗର ଆସିବ। ଶକ୍ତି ସାହି, ସେଇଠି କଥାଟା ଅଟକି ଯାଉଛି, ଟେଷ୍ଟିଂ ବୃଦ୍ଧି କରାଯାଉନାହିଁ ଏବଂ ସଂକ୍ରମିତଙ୍କ ସଂଖ୍ୟା ସେଇଥିପାଇଁ ବୋଧହୁଏ କମ୍ ଆସିଛି। ଯେଉଁ ଜିଲ୍ଲା, ଖାସ କରି ନୂଆପଡ଼ା ଭଳି ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଯେଉଁଠିକି ଅଧିକ ପରିମାଣରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଝାରସୁଗୁଡ଼ା, ତ ସେଠି ଟେଷ୍ଟିଂକୁ ଆହୁରି ବଢ଼େଇବାର ଆବଶ୍ୟକତା ଥିଲା, କିନ୍ତୁ ଟେଷ୍ଟିଂ ବଢ଼େଇବା ପରିବର୍ତ୍ତେ ଟେଷ୍ଟିଂ କମେଇ ଦିଆଯାଉଛି, ଯେଉଁ କଥା ଆମ ପ୍ରତିନିଧି ଯୁଧିଷ୍ଠିର ପଟେଲ ସୂଚନା ଦେଉଥିଲେ, ସେଇଥିପାଇଁ ହୁଏତ ସଂକ୍ରମିତଙ୍କ ସଂଖ୍ୟା କମ୍ ଆସିଛି। କିନ୍ତୁ କାହିଁକି ଟେଷ୍ଟିଂକୁ ବଢ଼ଉନାହାନ୍ତି? କେନ୍ଦ୍ର ବାରମ୍ବାର ଅପିଲ୍ କରୁଛି, ପ୍ରଧାନମନ୍ତ୍ରୀ ଯେତେବେଳେ ରିଭ୍ୟୁ କରିଥିଲେ ଏ କଥା ମଧ୍ୟ ବାରମ୍ବାର କହିଥିଲେ ଯେ ଟେଷ୍ଟିଂ ସଂଖ୍ୟା ବୃଦ୍ଧି କରାଯାଉ, ଆର୍ଟିପିସିଆର୍ ଟେଷ୍ଟ ଉପରେ ଗୁରୁତ୍ୱ ଦିଆଯାଉ, ଯାହାଫଳରେ କି ପ୍ରକୃତ ଯେଉଁମାନେ ସଂକ୍ରମିତ ତାଙ୍କୁ ଟ୍ରେସ୍ କରାଯାଇପାରିବ ଏବଂ ସେ ଅନୁସାରେ କରୋନା ଯୁଦ୍ଧକୁ ଅଧିକ ଯୋଜନାବଦ୍ଧ ଭାବରେ ଲଢ଼ାଯାଇପାରିବ। କିନ୍ତୁ ରାଜ୍ୟ ସରକାର କାହିଁକି ଟେଷ୍ଟିଂ ସଂଖ୍ୟା ବୃଦ୍ଧି କରୁନାହାନ୍ତି, ସେଇଟା ଗୋଟେ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଆଶଙ୍କା ଲାଗୁଛି କି ଯେ ପୋଲ୍ ଖୋଲିଯିବ, ଯେ ଚାରିଆଡ଼େ ସଂକ୍ରମିତ ହୁ ହୁ ହୋଇ ବଢ଼ି ଚାଲିଛନ୍ତି, ଯେଉଁଭଳି ଭାବରେ ବାବା ରହୁଥିଲେ ରାଜ୍ୟ ସରକାର ଯେ ଆମେ ସ୍ଥିତିକୁ ନିୟନ୍ତ୍ରଣରେ ରଖିଛୁ, ଆମ କୋଭିଡ୍ ମ୍ୟାନେଜମେଣ୍ଟ ଭଲ, ତାର ପୋଲ୍ ଖୋଲିଯିବ କି, ସେ ଭୟରେ ଏଭଳି ଟେଷ୍ଟିଂ ସଂଖ୍ୟା ବୃଦ୍ଧି କରାଯାଉନାହିଁ କି? କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ଯେଉଁଭଳି ଭାବରେ ବଢ଼ିବାର ଲାଗିଛି ଏବଂ ଯେଉଁଭଳି ଭାବରେ ଚେତାବନୀ ଦେଇଛନ୍ତି କିଛି ବିଶେଷଜ୍ଞ ଯେ 20,000 ହୁଏତ ଦୈନିକ ସଂକ୍ରମଣ ବି ଟପି ଯାଇପାରେ ଓଡ଼ିଶାରେ, ଏଭଳି ସ୍ଥିତିକୁ ଆସିଯାଇପାରେ, ତ କାହିଁକି ଟେଷ୍ଟିଂ ସଂଖ୍ୟା ବୃଦ୍ଧି କରାଯାଉନି, ବଡ଼ ପ୍ରଶ୍ନ। ଡକ୍ଟର ନିରଞ୍ଜନ ତ୍ରିପାଠୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। 8,000 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା, ଗୋଟେ ପଟେ ସ୍ୱାସ୍ଥ୍ୟ ବିଭାଗ କହୁଥିଲା ଯେ ଆମର ହୁଏତ ପ୍ଲାଟିଓ ସ୍ଥିତିକୁ ଆସିଯାଇଛି ଏବଂ ଏହାପରେ ଆଉ ସଂକ୍ରମଣ ବଢ଼ିବନି, ଲଗାତାର ଭାବରେ 6,000-7,000 ଭିତରେ ରହୁଛି, ଏବେ କମିବ, ବୋଧହୁଏ ପିକ୍ରେ ପହଞ୍ଚି ଯାଇଛି, କିନ୍ତୁ ଗତ 24 ଘଣ୍ଟାର ତଥ୍ୟ ତ ଆଉ କିଛି କହୁଛି, ବର୍ତ୍ତମାନ 8,000 କ୍ରସ୍ କରିସାରିଲାଣି ସଂକ୍ରମିତଙ୍କ ସଂଖ୍ୟା। ଓକେ, ଡକ୍ଟର ତ୍ରିପାଠୀଙ୍କ ସହିତ ଯୋଗାଯୋଗ ହୋଇପାରୁନି, ଆମେ ପରବର୍ତ୍ତୀ ସମୟରେ ପୁଣି ଫେରିବା। କବିତା ସ୍ୱାଇଁ, ଆମ ପ୍ରତିନିଧି, ଭୁବନେଶ୍ୱର 4 ନମ୍ବର ମାର୍କେଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି। 4 ନମ୍ବର ହାଟ ଭୁବନେଶ୍ୱର ଏକ ଜନଗହଳିପୂର୍ଣ୍ଣ ସ୍ଥାନ, ଆଜି ଆମିଷ ବାରି, ସେଠି ଗହଳି, କିନ୍ତୁ ଲୋକମାନଙ୍କର ଭିତରେ ଯେଉଁଭଳି ଭାବରେ ସଚେତନତା ରହିବା କଥା ଦେଖିବାକୁ ମିଳୁନାହିଁ। କବିତା, ଆମକୁ ଟିକେ ଚିତ୍ର ଦେଖାନ୍ତୁ, ଏବଂ ଯେଉଁମାନେ ଅମାନିଆ ସେଠି ବୁଲୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ବ୍ୟବସାୟୀ ହୁଅନ୍ତୁ କି ଗ୍ରାହକ, ତାଙ୍କୁ ଟିକେ ପଚାରନ୍ତୁ କାହିଁକି ସେମାନେ ଏଭଳି ସ୍ଥିତିରେ, ଖୋର୍ଦ୍ଧାରେ ଯେତେବେଳେ ଚରମ ସୀମାରେ ପହଞ୍ଚିଛି ସଂକ୍ରମଣ, କାହିଁକି ସେମାନେ ନିଜ ଜୀବନ ସହିତ ଖେଳୁଛନ୍ତି ଏବଂ ଅନ୍ୟମାନଙ୍କୁ ବିପଦରେ ପକାଉଛନ୍ତି? ଯୁଧିଷ୍ଠିର ପଟେଲଙ୍କ ପାଖକୁ ଯିବା, ଭୁବନେଶ୍ୱରରୁ ଚିତ୍ର ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେଖାଇବୁ। ଯୁଧିଷ୍ଠିର, ଯେଉଁଭଳି ଭାବରେ ଆପଣ କହିଲେ ଯେ ଟେଷ୍ଟିଂ ସଂଖ୍ୟା କମୁଛି, ସେଇଥିପାଇଁ କି ସଂକ୍ରମିତଙ୍କ ସଂଖ୍ୟା କମୁଛି, ଆମେ ଦେଖିବା ଯେ ନୂଆପଡ଼ାର ଟେଷ୍ଟିଂ ହାରାହାରି କେତେ ରହୁଛି ଦୈନିକ, ଏବଂ ଗତ 24 ଘଣ୍ଟାର ଟେଷ୍ଟିଂ ସମ୍ପର୍କରେ କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ନା ଦେଖନ୍ତୁ ଶକ୍ତିଶାଳୀ ନୂଆପଡ଼ା ଜିଲ୍ଲାକୁ ସମସ୍ତଙ୍କ ନଜର ରହିଛି, କାହିଁକି ନା ଆମେ କିଛି ଦିନ ତଳେ ଯଦି କହିପାରିବା ମୁଖ୍ୟ ଶାସନ ସଚିବ ମଧ୍ୟ ନୂଆପଡ଼ା ଜିଲ୍ଲାକୁ ଆସିଥିଲେ, ତା ସହିତ କିଛି ଦିନ ତଳେ ଓଡ଼ିଶା ପୋଲିସ ଡିଜି ମଧ୍ୟ ଆସିଥିଲେ। ତ ସମସ୍ତଙ୍କ ନଜର ନୂଆପଡ଼ା ଜିଲ୍ଲା ଉପରେ ଥିଲା, କାହିଁକି ନା ପଡ଼ୋଶୀ ଛତିଶଗଡ଼ରେ ହୁ ହୁ ହେଇ ଯେଉଁ ବଢ଼ି ଚାଲିଥିଲା, ସେଇଥିପାଇଁ ନୂଆପଡ଼ାରେ ମଧ୍ୟ କେମିତି ଗୋଷ୍ଠୀ ସଂକ୍ରମଣ ନ ହେବ ତାକୁ ଦୃଷ୍ଟିରେ ରଖିକି ସମସ୍ତେ ଯିବା ଆସିବା କରୁଛନ୍ତି। କିନ୍ତୁ ଗୋଟେ କଥା ହେଲା କୋଭିଡ ମ୍ୟାନେଜମେଣ୍ଟ କଥା, ଯେ ନୂଆପଡ଼ା ଜିଲ୍ଲାରେ ଯେଉଁ ସଂଖ୍ୟାରେ ଟିକା ଦେବା କଥା ହଉ କିମ୍ବା ଟେଷ୍ଟିଂ କରିବାର କଥା ହଉ, କାହିଁକି ନା ନୂଆପଡ଼ା ଜିଲ୍ଲାର ସମସ୍ତ ବ୍ଲକ ବର୍ତ୍ତମାନ ହଟସ୍ପଟ ହେଇକି ଅଛି, ରେଡ୍ ଜୋନ୍ରେ ନୂଆପଡ଼ା ଜିଲ୍ଲା ଅଛି। ତ କେଉଁଠି ନା କେଉଁଠି ଜିଲ୍ଲାରେ ଟେଷ୍ଟିଂଟାକୁ କମେଇ ଦେଇଥିବାରୁ ହୁଏତ ଆଜି ଯାହା ସୂଚନା ଆସୁଛି 233 ଆକ୍ରାନ୍ତଙ୍କ ଯେଉଁ ସଂଖ୍ୟା ଆସୁଛି, ନହେଲେ କିଛି ଦିନ ତ ହେଇଯିବ, ଆମେ ଯଦି କହିପାରିବା 400 500 550 ଏମିତି ସବୁବେଳେ ନୂଆପଡ଼ା ଜିଲ୍ଲାର ସ୍ଥିତି ଦେଖିବାକୁ ମିଳିଥିଲା। ତା ସହିତ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହିତ ଦିନକୁ ଦିନ ମୃତ୍ୟୁ ହାର ବି ବଢ଼ିବାରେ ଲାଗିଛି। ଟେଷ୍ଟିଂ କମିବାଟା ମୁଖ୍ୟ କାରଣ ହେଉଛି, ବଡ଼ ସମସ୍ୟା ଭାବରେ ଉଭା ହୋଇଛି ସାରା ରାଜ୍ୟରେ। ଇଏ ଚିତ୍ର, ଇଏ ନୂଆପଡ଼ାର ଚିତ୍ର, ଆମ ପ୍ରତିନିଧି ଯୁଧିଷ୍ଠିର ପଟେଲ କହୁଥିଲେ। ଡକ୍ଟର ନିରଞ୍ଜନ ତ୍ରିପାଠୀ, ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ସ୍ୱାସ୍ଥ୍ୟ ବିଭାଗ କହୁଥିଲା ପ୍ଲାଟ୍ୟୁ ସ୍ଥିତିକୁ ଆସିଯାଇଛି, ଲଗାତାର ଭାବରେ ସ୍ଥିର ରହୁଛି ସଂକ୍ରମଣ 6,000-7,000 ଭିତରେ, କିନ୍ତୁ ଆଜି 8,000 କ୍ରସ୍ କରିଗଲା। ତ କ'ଣ କହିବେ, ସ୍ଥିତି ଆହୁରି ବିଗୁଡ଼ୁଛି କି ଦିନକୁ ଦିନ ରାଜ୍ୟରେ? ନା, ଏଇଟା ସତ କଥା ଯେ ଗତ 4 ଦିନ ଧରି ଏହା 6,000-7,000 ଭିତରେ ରହୁଥିଲା, ଆଜି 8,000 ହେଇଛି। ଏପର୍ଯ୍ୟନ୍ତ ଓଡ଼ିଶାରେ କରୋନାର ସ୍ଥିତି 50,000ରୁ ଉର୍ଦ୍ଧ୍ୱ ହେଇଛି ଏବଂ ପ୍ରାୟ 2,000 ଲୋକ ମୃତ୍ୟୁବରଣ କରିଛନ୍ତି। ଏବଂ 2,000 ଯେଉଁ ଲୋକ ମୃତ୍ୟୁବରଣ କରିଛନ୍ତି ଏଇଟା ବହୁତ ଦିନ ଧରି ପ୍ରାୟ ସ୍ଥିର ଅଛି। ତେଣୁ କହିବା କଥା ଯେ କରୋନା ଯାହା ବଢ଼ିଛି ଦିନକୁ, ଯେଉଁ 100-200 ଗୋଟାଏ ଦିନରେ ବଢ଼ିଛି, ତହିଁ ଆର ଦିନ କମୁଛି। ତେଣୁ ଏଇ ବିଷୟରେ କହିଲେ ଆମେ ୟାକୁ ସ୍ଥିର ଭାବରେ କହିପାରିବା ଯେ ଇଏ ଆତଙ୍କଜନକ ନାହିଁ। ସେଇ 6,000-7,000-7,500-8,000, ତେଣୁ ନ୍ୟାଚୁରାଲି ଇଏ ଦୈନିକ 400-500 କରି ବଢ଼ୁଛି। ତାର କାରଣ ହେଉଛି ମୁଖ୍ୟତଃ ଆମେ ଅଧିକ ଲୋକଙ୍କୁ ପରୀକ୍ଷା କରୁଛେ, ତେଣୁ ଅଧିକ ଲୋକଙ୍କୁ ପରୀକ୍ଷା କରିବା ଦ୍ୱାରା ଅଧିକ ସଂଖ୍ୟକ ମିଳୁଛନ୍ତି। ତେଣୁ ଓଡ଼ିଶାରେ ସ୍ଥିତି ଅସାମାନ୍ୟ ହେଇନାହିଁ, ଭାରତ ତୁଳନାରେ ଏହା ପ୍ରାୟ ସ୍ଥିର ଅଛି। ଡକ୍ଟର ତ୍ରିପାଠୀ, ଅଧିକ ସଂଖ୍ୟକ ପରୀକ୍ଷା କଥା ଆପଣ କହୁଥିଲେ, ଆମେ ଦେଖିବା ଯେ ଗତ ବର୍ଷ ଯେତେବେଳେ ପିକ୍ରେ ଥିଲା, ଗତ ବର୍ଷ ସେପ୍ଟେମ୍ବର ଅକ୍ଟୋବର ମାସରେ ଆମେ 50-60 ହଜାର ପର୍ଯ୍ୟନ୍ତ ଦୈନିକ ପରୀକ୍ଷା କରୁଥିଲେ ଏବଂ ସେତେବେଳେ 4,000 ସର୍ବାଧିକ ଆସୁଥିଲା ସେତେବେଳେ ପଜିଟିଭ ସଂଖ୍ୟା, କିନ୍ତୁ ଆଜି 8,000 ପଜିଟିଭ ସଂଖ୍ୟା କ୍ରସ୍ କଲାଣି। କିନ୍ତୁ ଆମର ଟେଷ୍ଟିଂ ବର୍ତ୍ତମାନ 40-42 ହଜାର ଭିତରେ ରହୁଛି। ତ ରାଜ୍ୟ ସରକାର କହୁଥିଲେ 50,000 ଟେଷ୍ଟିଂ କରିବେ, ଟେଷ୍ଟିଂଟା କେଉଁଠି ନା କେଉଁଠି କମିଯାଉଛି କି? ଯଦି ଟେଷ୍ଟିଂ ଅଧିକ ରୁହନ୍ତା ତାହେଲେ ଆହୁରି ହୁଏତ ଅଧିକ ସଂକ୍ରମିତ ଚିହ୍ନଟ ହୁଅନ୍ତେ। ଏଇଟା ନିଶ୍ଚିତ ଭାବରେ କଥା, ଗତ ବର୍ଷ ଠାରୁ ଏ ବର୍ଷର ଏଇ ସମୟ ଅନୁପାତରେ ସଂଖ୍ୟା ବଢ଼ିଛି। ଗତ ବର୍ଷ ଏଇ ସଂଖ୍ୟା 100ରୁ 2 ଜଣ 3 ଜଣ 4 ଜଣ ଥିଲା ବେଳେ ଏଇ ସଂଖ୍ୟା ଏବେ 10ରୁ ଉର୍ଦ୍ଧ୍ୱ ହେଲାଣି। ତେଣୁ ନିଶ୍ଚିତ ଭାବରେ ସଂଖ୍ୟା ବଢ଼ିଛି ଏବଂ ଭାରତରେ ଏଇ ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ ହେଇଛି ଏବଂ WHOର ସେକ୍ରେଟାରୀ ଜେନେରାଲ କହିଛନ୍ତି ଏହା ଭାରତରେ ଯେଉଁ ପ୍ରକାରର କରୋନାର ବୃଦ୍ଧି ହେଉଛି ଏହା ହୃଦୟ ବିଦାରକ। ତେଣୁ ଭାରତର ବିଭିନ୍ନ ଯେଉଁ 8ଟି ରାଜ୍ୟ ଅଛନ୍ତି, ମହାରାଷ୍ଟ୍ର, ଦିଲ୍ଲୀ, ପଞ୍ଜାବ, ସେମାନଙ୍କ ତୁଳନାରେ ଓଡ଼ିଶାରେ ପ୍ରାୟ ସ୍ଥିର କିମ୍ବା ସାମାନ୍ୟ ବଢ଼ିଛି। କିନ୍ତୁ ଏଇଟା ନିଶ୍ଚିତ ଭାବରେ କଥା, ଗତ ବର୍ଷ ଠାରୁ ଏହା ବଢ଼ିବାରେ ଲାଗିଛି ସମସ୍ତ ପ୍ରିକସନ୍ ସତ୍ତ୍ୱେ, କିନ୍ତୁ ଏହା ବିଶେଷ ଭାବରେ ଲକ୍ଷଣ ପ୍ରକାଶ ପାଉନି। ତେଣୁ ଲକ୍ଷଣ କମ୍ ଥାଇ ମଧ୍ୟ ଲୋକମାନେ ସଂକ୍ରମିତ ହେଉଛନ୍ତି, ଟିକା ନେଇସାରିଲା ପରେ ମଧ୍ୟ ଲୋକମାନେ ସଂକ୍ରମିତ ହେଇଛନ୍ତି। ଏପରିକି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ଅଧୀକ୍ଷକ ନିଜେ 2ଟି ଟିକା ନେଇସାରିଲା ପରେ ମଧ୍ୟ ସେ ପୁଣି କରୋନା ସଂକ୍ରମିତ ହେଇଛନ୍ତି ଏବଂ ମୋର ଝିଅ ମଧ୍ୟ ନିଜେ 2ଟି ଟିକା ନେଲା ପରେ ସଂକ୍ରମିତ ହୋଇଛନ୍ତି। କିନ୍ତୁ ଏଇ ଯେଉଁ ସଂକ୍ରମିତ, ସେମାନଙ୍କ ଠାରେ ଲକ୍ଷଣ ବିଶେଷ ପ୍ରକାଶ ନ ପାଇଲେ ମଧ୍ୟ ସେମାନେ ଜୀବାଣୁମାନଙ୍କୁ, ଭୂତାଣୁମାନଙ୍କୁ ନିଜେ ଅନ୍ୟମାନଙ୍କ ହାତରେ ଦେଇପାରିବେ। ତେଣୁ ସେଇଥିପାଇଁ ଆମେ ଯେତେ ପ୍ରିକସନ୍ ନେବା ଏଇଟା ନିହାତି ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ କୁହାଯାଉଛି ଘର ଭିତରେ ମଧ୍ୟ ଆମେମାନେ ମାସ୍କ ପିନ୍ଧିବା ଉଚିତ, କାରଣ ଆମେ ଘର ଭିତରେ ଚଳିଲା ଭିତରେ ଆମର ନାକରୁ ଯେଉଁ ଭୂତାଣୁମାନେ ବାହାରିବେ ସେ ଘର ଲୋକମାନଙ୍କୁ ମଧ୍ୟ ଆକ୍ରାନ୍ତ କରିବେ। ଲକ୍ଷଣ ପ୍ରକାଶ ନ ପାଇଲେ ମଧ୍ୟ ସେମାନେ ଆମଠାରେ, ସେମାନଙ୍କଠାରେ ଲକ୍ଷଣ ପ୍ରକାଶ ପାଇପାରେ ଏବଂ ସେମାନେ ବାହାରକୁ ଗଲେ ମଧ୍ୟ ସଂକ୍ରମଣ ବୃଦ୍ଧିରେ ସାହାଯ୍ୟ କରିବେ। ତେଣୁ ଆମକୁ ଯେଉଁ ପ୍ରକାରର ନୀତି ନିୟମ ସରକାର କରୁଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବାରମ୍ବାର ହାତ ଯୋଡ଼ି କହୁଛନ୍ତି, ଆମେମାନେ ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା,
ଏବଂ ବାହାରକୁ ଯିବା ନାହିଁ, ଯେତେ ଦୂର ପାରିବା ଘର ଭିତରେ ରହିବା, ଘର ଭିତରେ ମାସ୍କ ପିନ୍ଧିବା ଏବଂ ରୋଗ ନିୟନ୍ତ୍ରଣକୁ ମାନେ ସୁରକ୍ଷା ଦେବା ପାଇଁ ଆମେ ଆପ୍ରାଣ ଚେଷ୍ଟା କରିବା, ଆଉ ଯେତେ ଶୀଘ୍ର ପାରିବା ଟିକା ମିଳିଲା ମାତ୍ରେ ଆମେ ଦୁଇଟି ଟିକା ପୂରଣ କରିବା। ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ, ଏ ପ୍ରସଙ୍ଗରେ ଆପଣଙ୍କର ମତ ରଖିଥିବାରୁ। ଡକ୍ଟର ନିରଞ୍ଜନ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଥିଲେ। ଆମେ ପୁଣି ଥରେ ଯିବା ଭୁବନେଶ୍ୱରର ସ୍ଥିତି ଜାଣିବା। ଚାର ନମ୍ବର ମାର୍କେଟରୁ ଆମ ସହିତ ଯୋଡ଼ି ହେଉଛନ୍ତି କବିତା ସ୍ୱାଇଁ ଏବଂ ପ୍ରତିନିଧି। କବିତା, ଟିକେ ଦେଖାନ୍ତୁ ଚାର ନମ୍ବର ହାଟର ଦୃଶ୍ୟ। ବୁଧବାର ଯେହେତୁ ଆଜି ଗହଳି ଦିନ, ଆଜି ଆମିଷ ବାରି ଅଧିକ ଲୋକ ଆଜି ଗହଳି ଜମେଇବେ, ତ କେତେ ଲୋକ ସଚେତନ ହୋଇଛନ୍ତି? ଭୁବନେଶ୍ୱରରେ ଭୟାବହ ସ୍ଥିତି, ତ ଏଭଳି ସ୍ଥିତିରେ ଲୋକେ କେତେ ସଚେତନ ଅଛନ୍ତି? ମାସ୍କ ପିନ୍ଧୁଛନ୍ତି ନା ନାହିଁ ସମସ୍ତେ, ବ୍ୟବସାୟୀ ହୁଅନ୍ତୁ କି ଗ୍ରାହକ? ନିହାତି ଭାବରେ, ଗୋଟେ ପଟେ କରୋନା ସଂକ୍ରମିତଙ୍କ ସଂଖ୍ୟା ସର୍ବାଧିକରେ ରହୁଛି ଖୋର୍ଦ୍ଧାରୁ, ଅନ୍ୟପଟେ ଯଦି ଗହଳି ଜନଗହଳିପୂର୍ଣ୍ଣ ସ୍ଥାନ କଥା କହିବା ବା ହାଟ ବଜାର କଥା କହିବା, ସେଠି ଲୋକମାନେ ବେଫିକର ଭାବରେ ବୁଲୁଛନ୍ତି। ଆଉ ଯେତେବେଳେ ଆମିଷ ବାରି କଥା ଆସୁଛି, ସେତେବେଳେ କେମିତି ଆମେ ଆଗ ଯାଇକି ନେବୁ, ଆମେ ଆଗ ନେଇକି ପଳେଇବୁ, ସେଇ ସମସ୍ତେ ରହିଛି, ତାଙ୍କ ଭିତରେ କମ୍ପିଟିସନ୍ ରହିଛି, ମୁଁ ଆଗ ନେବି, ମୁଁ ଏଇ ଆମିଷ ନେବି, ଏଇଟା ଭିତରେ ରହିଛି। ପୋଲିସ ତାଙ୍କ କେବଳ ଗୋଟିଏ ରହିଛି, ପୋଲିସ ରହିଛନ୍ତି ସତ, କିନ୍ତୁ ସେଇଭଳି ଭାବରେ କାମ ହେଉନାହିଁ। ପ୍ରଶାସନ ଯେତିକି କଡ଼ା, କାହିଁକି ନା ଅନେକ ଜାଗାରେ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଆହୁରି ଗହଳି ଥିଲେ, ଏବେ ତଥାପି ବି ଗହଳି ରହିଛି, କିନ୍ତୁ ଲୋକମାନେ ଯୋଉ ବ୍ୟବସାୟୀମାନେ ରହିଛନ୍ତି ସେମାନେ ଠିକ୍ସେ ମାସ୍କ ପିନ୍ଧୁନାହାନ୍ତି, କିଏ ନାକରେ ପିଠୁଛନ୍ତି, ଏଇଟା ଦେଖିବା ପାଇଁ ଜଣେ ବି ସମ୍ପୂର୍ଣ୍ଣ ଦୃଶ୍ୟ। ଏଠି ତିନି ଜଣ ବ୍ୟବସାୟୀ ଅଛନ୍ତି, ଠିକ୍ସେ ମାସ୍କ ପିନ୍ଧୁନାହାନ୍ତି, ଜଣେ ନାକ ତଳକୁ ପିନ୍ଧୁଛନ୍ତି ଆଉ ଜଣେ ପୁରା। କିନ୍ତୁ ପଚାରିବା ପାଇଁ ଚାହିଁବି ସେମାନଙ୍କ ପାଖକୁ, ଆଜ୍ଞା, ଯୋଉ ସରକାର କହିଛନ୍ତି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ଆସିଛି ମାସ୍କ ନ ପିନ୍ଧିଲେ ବ୍ୟବସାୟ ଦୋକାନ ବନ୍ଦ ହେବ, ଯେତେବେଳେ ଦୋକାନୀ ବା ଆପଣ ଲୋକମାନେ ଆସୁଛନ୍ତି ତ ସେଟା ତ ପିନ୍ଧିବା ଦରକାର ନା? ଆପଣ ଦେଖୁଥିବେ କେଉଁଭଳି ଭାବେ ଯୁକ୍ତି ମଧ୍ୟ ହଉଛି, ଚା ରଖିଛୁ କିନ୍ତୁ ଏପଟେ ବେପାର ଚାଲିଛି, ବେପାରକୁ ବେପାର କରୁଛନ୍ତି ଏବଂ ମାସ୍କ ମଧ୍ୟ ଓହ୍ଲା ହେଉଛି, ପଚାରିଲାରୁ ପ୍ରଶ୍ନ କରିପାରୁ, କୁହାଯାଉଛି ନା ଆମେ ଚା ପିଉଛୁ। ଏଇଭଳି ଭାବରେ ଆମର ପ୍ରଶାସନ ଯୋଉ ଲୋକମାନେ ରହିଛନ୍ତି, ଏଠି ପୋଲିସ ଜଗିଛି, କେବଳ ନାଁକୁ ମାତ୍ର ପୋଲିସ ଜଗିଛି, କିନ୍ତୁ ଲୋକମାନେ ଯୋଉ ନିୟମ ମାନିବା କଥା ତାହା ମାନୁନାହାନ୍ତି। ଯେଉଁଭଳି ଭାବରେ ଗହଳି ହେବା କଥା ହେଉଛି ଏବଂ ଯୋଉ ରହିବା କଥା ସାମାଜିକ ଦୂରତା ତ ଛାଡ଼ନ୍ତୁ, ଏଇଠି ସାମାଜିକ ଦୂରତା କଥା ଆସୁ ହିଁ ନାହିଁ ମନକୁ। ଆଉ ଗୋଟିଏ କଥା, ଏଠି ବିଭିନ୍ନ ପ୍ରକାର ଲୋକ ଆସିଛନ୍ତି ଛୋଟରୁ ବଡ଼ ପର୍ଯ୍ୟନ୍ତ, କିନ୍ତୁ ତାଙ୍କୁ ସଚେତନ କରିବା ପାଇଁ କେହି ନାହାନ୍ତି କି ବ୍ୟବସାୟୀ ହୁଅନ୍ତୁ, ଯେମିତି କୁହାଯାଇଥିଲା ଯେଉଁ ଦୋକାନ ଆଗରେ ଭିଡ଼ ହେବ ବା ଯେଉଁ ବ୍ୟବସାୟୀ ମାସ୍କ ପିନ୍ଧିବେ ନାହିଁ ତାଙ୍କର ଦୋକାନ ସିଲ୍ କରାଯିବ, କିନ୍ତୁ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ଜଣା ନାହିଁ। ମାଉସୀ, ଆପଣ କାହିଁକି ମାସ୍କ ପିନ୍ଧୁନାହାନ୍ତି? କିନ୍ତୁ ସଂକ୍ରମଣ ଯେଉଁଭଳି ଭାବରେ ବ୍ୟାପୁଛି, ଚା ପିଇବା ଆଳରେ ଆପଣ ଯଦି ମାସ୍କ ଖୋଲିକି ବୁଲିବେ, ସଂକ୍ରମଣ ଭୁବନେଶ୍ୱର ଖାସ କରି ଖୋର୍ଦ୍ଧା ଜିଲ୍ଲାରେ ଯେଉଁଭଳି ଭାବରେ ବେକାବୁ ହେବାରେ ଲାଗିଛି, ତାହା ଆପଣ ତ ନିଜକୁ ବିପଦରେ ପକାଉଛନ୍ତି, ଅନ୍ୟମାନଙ୍କ ପାଇଁ ମଧ୍ୟ ବିପଦ ଟାଣି ଆଣୁଛନ୍ତି। ଲୋକମାନଙ୍କର ଏ ଖାମଖିଆଲି ମନୋଭାବ ଆଜି ସଂକ୍ରମଣ ବଢ଼େଇବାର ଗୋଟେ ବଡ଼ ମାଧ୍ୟମ ସାଜିଛି, ତଥାପି ଲୋକମାନେ ଚେତୁନାହାନ୍ତି ଏବଂ ଏବେ ଯଦି ନ ଚେତିବେ ନେଡ଼ିଗୁଡ଼ କୋହଣୀକୁ ବୋହିବା ଆରମ୍ଭ କଲାଣି ଏବଂ ପରିସ୍ଥିତି ଆଗକୁ ଭୟାବହ ହୋଇପାରେ, ଏକଥା ବାରମ୍ବାର ବିଶେଷଜ୍ଞମାନେ ଚେତାଉଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଟେଷ୍ଟିଂ ସଂଖ୍ୟା ରାଜ୍ୟ ସରକାର କାହିଁକି ବୃଦ୍ଧି କରୁନାହାନ୍ତି? ଟେଷ୍ଟିଂ ଯେଉଁଭଳି ଭାବରେ 50,000ରୁ ଅଧିକ କରିବେ ବୋଲି କହିଥିଲେ, ସେ ସ୍ତର ପର୍ଯ୍ୟନ୍ତ କାହିଁକି ପହଞ୍ଚୁନାହିଁ? ଏବଂ ଯଦି 50,000ରୁ ଅଧିକ ଟେଷ୍ଟିଂ ହୁଅନ୍ତା, ଆଜି ଯେଉଁ ତଥ୍ୟ 8,300ରୁ ଅଧିକ ଆସିଛି, ସେଇଟା ହୁଏତ ଆହୁରି ଆଗକୁ ବଢ଼ିଥାନ୍ତା ଏବଂ ଏହାଦ୍ୱାରା ରୋଗୀ ଚିହ୍ନଟ ଦ୍ୱାରା ଚିକିତ୍ସା ସେମାନଙ୍କୁ ଦିଆଯାଇଥାନ୍ତା ଏବଂ ରୋଗକୁ ମୁକାବିଲା କରିବା, କରୋନା ଲଢ଼େଇ ଆହୁରି ସହଜ ହୋଇପାରନ୍ତା। କିନ୍ତୁ ରାଜ୍ୟ ସରକାର ଏ ଦିଗରେ କାହିଁକି ଆଗକୁ ବଢ଼ୁନାହାନ୍ତି, ତାହା ମଧ୍ୟ ବଡ଼ ପ୍ରଶ୍ନ ଛିଡ଼ା କରିଛି। ସମୟ ହେଉଛି ବିଗ୍ ବ୍ରେକିଂ ନ୍ୟୁଜ୍, କୁ ଏଇଠି ରଖିବା, ନମସ୍କାର।